ପାଞ୍ଚ ବର୍ଷ ପରେ ବାପ ଝିଅଙ୍କ ମହାମିଳନ। ପରସ୍ପରକୁ ଦେଖି ଆଖିରୁ ଲୁହ ଝରିବା ବନ୍ଦ ହେଉନି। ଝିଅକୁ ପାଖରେ ପାଇ କୋହ ସମ୍ଭାଳି ପାରୁନାହାନ୍ତି ବାପା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ଆଇନ ପ୍ରାଧିକରଣ କେନ୍ଦ୍ରରେ। ଘରକୁ ଫେରିଛି ନିଖୋଜ ଝିଅ। ପାଞ୍ଚ ବର୍ଷ ପରେ ଝିଅକୁ ପାଖରେ ପାଇ ଆତ୍ମହରା ପରିବାର ସଦସ୍ୟ। ଏ ଦୃଶ୍ୟ ହେଉଛି ଜୟପୁର ଆଇନ ପ୍ରାଧିକରଣ କେନ୍ଦ୍ରର। ବାପ ଝିଅ ପରସ୍ପରକୁ ଦେଖି ଭାବ ବିହୋଳ, କାହା ଆଖିରୁ ବି ଲୁହ ଅଟକୁନି। ଯୁବତୀ ଜଣକ ହେଉଛନ୍ତି ନୂଆପଡ଼ାର ଜଙ୍ଗ ଥାନା ଅଞ୍ଚଳର ରୈମତୀ। ପାଞ୍ଚ ବର୍ଷ ତଳେ କୋରାପୁଟ ରେଳ ଷ୍ଟେସନରୁ ମାନସିକ ବିକାରଗ୍ରସ୍ତ ରୈମତୀଙ୍କୁ ଉଦ୍ଧାର କରିଥିଲା ସ୍ଥାନୀୟ ଏକ ସ୍ୱେଚ୍ଛାସେବୀ ସଂଗଠନ। ରୈମତୀଙ୍କୁ ପାଖରେ ରଖି ଚିକିତ୍ସା କରୁଥିଲେ। ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଘରକୁ ଫେରିଛନ୍ତି ରୈମତୀ। ଆଉ ବାପ ଝିଅ ପରସ୍ପରକୁ ଭେଟିବା ପରେ ଉଭୟଙ୍କ ଆଖିରୁ ଝରି ଆସିଥିଲା ଖୁସିର ଲୁହ। ଏବେ ବାବା ମା ମିଳିଲେ ତମର? ଆଜି କୁଆଡେ ଯାଉଛ? କେତେ ଖୁସି ସନ୍ତା ଲାଗୁଛି। ଏବେ କା ସାଙ୍ଗରେ ଯିବ? ତମେ ଯୋଉଠି ବାହା ହେଇଥିଲ ସେଠି ତମର ସ୍ୱାମୀ ଅଛନ୍ତି? ମୋ ଘରକୁ ଆସିଥିଲା ଆଉ ଆମ ଘରଠୁ ଟିକେ କେବଳ ମନ୍ଦିର ଫନ୍ଦିର ନେଉଥିଲି ଆଉ ସେ ମନ୍ଦିର ନେଇଥିଲି ଆଉ ସେଠି ବାହାରିଗଲା ଆଉ ସେଦିନଠୁ ଖୋଜି ଖୋଜି ମୁଁ ହଇରାଣ ହେଲି, ପାଇଲିନି, ଗରିବ ଲୋକ। ଛଅ ବର୍ଷ ତଳେ ରୈମତୀ ବରଗଡ଼ ଜିଲ୍ଲାରେ ବିବାହ କରିଥିଲେ। ତେବେ ବାହାଘର ପରେ ମାନସିକ ରୋଗରେ ଆକ୍ରାନ୍ତ ହୋଇ ହଠାତ୍ ସେ ଘରୁ ପଳାଇଥିଲେ। ହେଲେ ବହୁ ଖୋଜାଖୋଜି ପରେ ବି ରୈମତୀଙ୍କ ସନ୍ଧାନ ମିଳିନଥିଲା। ତେଣୁ ରୈମତୀ ଯେ ଆଉ ଫେରିବେ ସେ ଆଶା ଛାଡ଼ିଦେଇଥିଲେ ପରିବାର ଲୋକେ। କିନ୍ତୁ ନିକଟରେ କୋରାପୁଟରେ ଆଇନ ସେବା ପ୍ରାଧିକରଣର ଏକ ଟିମ୍ ରୈମତୀଙ୍କୁ ଭେଟିବା ପରେ ତାଙ୍କଠାରୁ ସମ୍ପୂର୍ଣ୍ଣ ତଥ୍ୟ ନେଇ ତାଙ୍କ ପରିବାରକୁ ଯୋଗାଯୋଗ କରିଥିଲେ। ଆଇନ ଅନୁସାରେ ସମସ୍ତ ପ୍ରକ୍ରିୟା ଶେଷ ପରେ ରୈମତୀଙ୍କୁ ତାଙ୍କ ବାପାଙ୍କୁ ହସ୍ତାନ୍ତର କରାଯାଇଛି। ତିନି ବର୍ଷ ତଳେ ଆମକୁ ସେ ରେଲୱେ ଷ୍ଟେସନରେ ବୁଲୁଥିଲା, ତାପରେ ପୋଲିସ ତାଙ୍କୁ ହ୍ୟାଣ୍ଡଓଭର କଲେ କୋରାପୁଟ ପୋଲିସକୁ। ସେମାନେ ସେ ଝିଅଟି ଦୀପ୍ତି ନିବାସରେ ଆଜି ପ୍ରାୟ ବର୍ଷେ ହେଲା ସେ ଅଛି। ହଁ, ପରିବାରକୁ ଆମେ ଯୋଗାଯୋଗ କଲୁ, ତାପରେ ଭିଡ଼ିଓ କନଫରେନ୍ସ କଲୁ, ଯେହେତୁ ତାର ପରିଚୟ ଠିକ୍ ଅଛି କି ଭୁଲ ଅଛି। ତାପରେ ଆମେ କନଫର୍ମେସନ ହେଲା ପରେ ବାସ ଆମେ ତାକୁ ଛାଡ଼ିବା ପାଇଁ ଯେତେବେଳେ ତା ପରିଚୟଟା ସଠିକ୍ ଆମେ ଜାଣିଲୁ, ତାପରେ ଆମେ କଲେକ୍ଟର କୋରାପୁଟଙ୍କୁ ଲେଖିଲୁ, DSSଙ୍କୁ ବି ଲେଖିଲୁ। ସେମାନେ ତାଙ୍କର କନଭେନ୍ସ ଖର୍ଚ୍ଚ ଦେବେ ବୋଲି କହିଛନ୍ତି ଏବଂ ସେ ଅନୁସାରେ ସେ ଆଜି ଗୋଟେ ଗାଡ଼ି ଆରେଞ୍ଜ କରିଛନ୍ତି ଆଉ ତାଙ୍କର ଜଣେ ଅଫିସ୍ ଷ୍ଟାଫ୍ ଏବଂ ମୋର PLV ସୋମନାଥ ମହାନ୍ତି ବର୍ତ୍ତମାନ ତାଙ୍କୁ ଆକମ୍ପାନି କରିବେ ଆଉ ତାଙ୍କର ବାପା ଆଉ ଘର ଲୋକ ଯେଉଁମାନେ ଆସିଛନ୍ତି ତାଙ୍କ ସହିତ ସେମାନେ ଯାଇ ତାଙ୍କ ଘରେ ତାଙ୍କୁ ଛାଡ଼ିଦେଇ ଆସିବେ। ସଂସାର ଆରମ୍ଭ କରୁ କରୁ ରୈମତୀଙ୍କ ଜୀବନ ନୂଆ ମୋଡ଼ ନେଇଥିଲା, କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥା। ବାପଘର ଲୋକ ତ ଆପଣାଇଲେ, ତେବେ ଶାଶୁଘର ରୈମତୀକୁ କେବେ ଆପଣାଉଛନ୍ତି ତାକୁ ହିଁ ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।